ନା ତାଙ୍କର ମାଣ୍ଡର୍ସ ବର୍ନେଟ୍। ବୟସ 32 ବର୍ଷ। ପେସା 24 ଘଣ୍ଟା ବାହାରେ ରହିବା। ନିଶା ମଲା ପଶୁଙ୍କ ମାଂସ ଭୋଜନ କରିବା। ରାସ୍ତାରେ ଯାତାୟାତ ବେଳେ ପଶୁପକ୍ଷୀଙ୍କର ଦୁର୍ଘଟଣା ହୋଇ ସେମାନଙ୍କ ମୃତ୍ୟୁ ହୋଇଥାଏ। ତାଙ୍କ ଶରୀର କେବେ କେବେ ରାସ୍ତାରେ ପଚିସଢ଼ି ନଷ୍ଟ ହୋଇଯାଏ ତ କେବେ ଚିଲ ଆଉ କାଉଙ୍କର ଆହାର ପାଲଟିଯାଏ। କିନ୍ତୁ କେବେ ଶୁଣିଛନ୍ତି, ଜୀବଜନ୍ତୁଙ୍କ ମୃତ ଶରୀରକୁ ଜଣେ ମହିଳା କଞ୍ଚା ରୂପେ ଆହାର କରନ୍ତି? ହଁ, ଏହା ସତ୍ୟ। ଜଣେ ମହିଳା ଏପରି ଅଛନ୍ତି, ଯିଏକି ରାସ୍ତାରେ ପଡ଼ିଥିବା ମୃତ ପଶୁମାନଙ୍କୁ ଖାଇଥାନ୍ତି। ଆଉ ଇଏ ହେଉଛନ୍ତି ସେହି ମହିଳା। ମାଣ୍ଡର୍ସ ଆମେରିକାର ଓରେଗନର ବାସିନ୍ଦା। ମାଣ୍ଡର୍ସ ରାସ୍ତାରେ ପଡ଼ିଥିବା ମୃତ ପଶୁମାନଙ୍କୁ ଖାଇଥାନ୍ତି, କାରଣ ସେ ଚାହିଁନଥାନ୍ତି ଯେ କୌଣସି ମୃତ ପଶୁଙ୍କ ମୃତ୍ୟୁ ବୃଥା ନଯାଉ। ଏଥିପାଇଁ ସେ ଏବେ ଖୁବ୍ ଚର୍ଚ୍ଚାରେ। ମାଣ୍ଡର୍ସ ବର୍ନେଟ୍ ବନ୍ୟଜନ୍ତୁ ଟେକ୍ନିସିଆନ ଭାବରେ ଚାକିରି ଛାଡ଼ି ଜୁଲାଇ 2019ଠୁ ଆଜି ଯାଏଁ ସେ ଏକ ତମ୍ବୁରେ ରହି ଆସୁଛନ୍ତି। ମାଣ୍ଡର୍ସ ଗତ 4 ବର୍ଷ ଧରି ଯାଯାବର ଜୀବନଯାପନ କରୁଛନ୍ତି। ମଣିଷ ସମାଜଠାରୁ ଦୂରରେ ରହି ପ୍ରକୃତି ସହିତ ଜଡ଼ିତ ରହିବାକୁ ଇଚ୍ଛା ରଖିଛନ୍ତି ବୋଲି ସେ କହିଛନ୍ତି। ଯେବେ ଯାଯାବର ଜୀବନଯାପନ ଆରମ୍ଭ କରିଥିଲେ, ସେତେବେଳେ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ। ଆଉ ଏହି ବ୍ୟକ୍ତି ଜଣକ ଦୀର୍ଘ 6 ବର୍ଷ ଧରି ଘୋଡ଼ାରେ ଯାତ୍ରା କରିଥିଲେ। ମାଣ୍ଡର୍ସ ବ୍ୟକ୍ତିଙ୍କ ଜୀବନଶୈଳୀରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ବନ୍ୟଜନ୍ତୁ ଟେକ୍ନିସିଆନ ଭାବରେ ଥିବା ଚାକିରି ଛାଡ଼ି ଦେଇଥିଲେ ଏବଂ ସେହି ବ୍ୟକ୍ତିଙ୍କ ସାହାଯ୍ୟ କରିବାକୁ ଲାଗିଥିଲେ। ସେମାନେ ଏକାଠି ଅଢ଼େଇ ବର୍ଷ ବିତାଇଥିଲେ। ପରେ ଦୁହେଁ ଅଲଗା ହୋଇଯିବା ପରେ ମାଣ୍ଡର୍ସ ଏକାକୀ ରହୁଛନ୍ତି। ମାଣ୍ଡର୍ସ କହିଛନ୍ତି ଯେ ଏବେ ସେ ରୋଷେଇ ପାଇଁ ଏକ କାଠ ଚୁଲିର ବ୍ୟବହାର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।